नमस्कार अर्गस अपडेट को स्वागत करछु मिचिन में प्रथम देखबा हेडलाइंस परिप्रसंग रे कांग्रेस बीजेडी स्टैंड को ने चर्चा जणे कहूची आ जणे काटूची सौम्यों को पाई छोटो घटना हत्याकांड मंत्री को पाई दरद देखाइले निरंजन जगतसिंहपुर जिलापालंक ऑफिसर किराणीक घरे विजिलांस संयुक्ता दास को विरोध रे आय बहिर्भूत संपत्ति ठुलो अभियोग गां सातपुरा समेत कटक जगतसिंहपुर रे रेड आजिठ पीएलजीए सप्ताह महाप्रवण जिले में आलर्ट रे जवान रायगड़ा रे पोस्टर मारे माओवादी सीमा सिल सह कम्बिंग जोरदार सतर दिन पर कूरू मिलला मृतदेह पूर्व शत्रुता को नहीं हत्या संदेह मृतक सुंदरगढ़ कमंड गांव बाजुमुंडा आसामी एवं भी पुलिस दूर से अभिनेता सनी देओल कोरोना पॉजिटिव सूचना देले हिमाचल स्वास्थ्य सचिव कुल्लू मुंबई फेरवा समय आसला रिपोर्ट स्वाधीनतार दीर्घ वर्ष पर भी अंधार में बीतुची जीवन दस लक्ष लोक बिजुली सेवार वंचित सूर्य अस्त हेले डिबिरी आलुओ साहा भरोसा गजपति देखा विकास नग्न दृश्य राज्य में शीत लहरी जारी सोनपुर सबुठारु ठंडा अंचल सर्वनिम्न तापमात्रा 8.8 डिग्री रेकर्ड 10 डिग्री तले चारि सहर शेषे भारत ऑस्ट्रेलिया शेष दिनिकिया कानबेरा रे टॉस जीति प्रथम बैटिंग करुछि भारत टीम इंडिया रे चारिटी परिवर्तन टी नटराइज कले डेब्यू एथर संपूर्ण खबर राज्य में शिशु अपहरण मामला सांघातिक एवं राज्य में पखापाखि 4000 शिशु निरुदिष्ट जो मानक स्थिति संपर्क में ना सरकार जानते ना परिवार मुस्कान स्माइल परी अनेक अभियान सरकार आरंभ करते निरुदिष्ट संख्या कमिबा बदल में बढ़ी चली राज्य में एवं भी 4000 शिशु निरुदिष्ट जमापड़ देशरे प्रति घंटे जड़े शिशु निखोज ओडिशारे पिला निरुदिष्ट मामला सांघातिक शिशु अपहरण एवं पिला चोरी मामला गला 4 वर्ष रे 4 गुणा बढ़ी राज्य में प्रति वर्ष पिला निरुदिष्ट मामला बढ़ुची दुर्भाग्यर कथा उधार होइछंती मात्र 27% जहाँकि जातीय हार तुलना रे देश में सबुठू कम एनसीआरबी तथ्य अनुसार 2018 2352 शिशु निरुदिष्ट होता बेले 2019 3151 पिला निरुदिष्ट होते 2019 सुधा मोट 5503 शिशु निरुदिष्ट थिबा बेले पुलिस मात्र 1490 जन को ट्रेस कर पारिछि एबे भी 4013 शिशु निरुदिष्ट तथ्य कहुची देश में प्रतिवर्ष 135,000 शिशु निखोज घटना सामना को आसी थाए हिसाब देखिले प्रति घंटे 15 शिशु निखोज हो जाती जहाँ को गंभीरतार सह नहीं शीघ्र कार्य करने को पुलिस को निर्देश देखते सुप्रीम कोर्ट तथापि एथिरे सफल हो पारिनि पुलिस प्रति वर्ष आम भारत वर्ष रे 135,000 रो अधिका शिशु चालना होती अर्थात प्रति दिन प्रति घंटे प्रतिदिन प्राय 15 जन शिशु प्रति घंटे प्राय 15 जन शिशु निखोज होती सो एथि सुप्रीम कोर्ट रो क्लियर कट गाइडलाइंस अच्छी जे जो पिला माने निखोज से को इमीडिएटली धरा जबार आवश्यकता अछि लॉकडाउन परे निरुदिष्ट पिलांक संख्या बढ़ी विशेषज्ञ मतरे सरकार जो संख्या देखाउछंती ताठु वास्तव संख्या ढेर अधिक कारण एमिति अनेक घटना रही जोठी ना थाना रे रिपोर्ट होई ना शिशु मंगल अधिकारी निकट रे तथापि राज्य में निरुदिष्ट 4000 रु अधिक शिशु को ठाब करने को सरकार पक्षर मुस्कान स्माइल एवं परी एमिति अनेक अभियान होई सत्वे निरुदिष्ट पिला ठाब कर पुलिस विफल 2025 भितर मिसिंग थिला सब ट्रेस आउट हो किंतु 80 जन खंडे एवं तक मिसिंग अच्छा 2019 रो डाटा बर्तमान 2020 नवेम्बर आसलापर यार डाटाटा पुणी कलेक्शन करना पड़ा अपटू डेट डाटाटा
ନଭେମ୍ବର 30 ଆଜି ହେଇଗଲାଣି ତ ସେଇ ବର୍ଷେ ଭିତରେ ଆଉ କିଛିଟା ପିଲା ମିସିଂ ଅଛନ୍ତି ଆଉ ପୁଣି ତା'ର ମିଳିଯାଇଛନ୍ତି ଯେ ବହୁତ ଘଟଣା ଏମିତି ଘଟେ ଯେଉଁଟା ନା ଥାନାକୁ ଆସିପାରେ ନା ସେମିତି କନ୍ସର୍ନ ସମିତି କିମ୍ବା ଏଜେନ୍ସିକୁ ଆସିପାରେ ତ ସେସବୁ ଆସିଲେ ଅନ୍ତତଃ ପକ୍ଷେ ଅନୁସନ୍ଧାନ ତ ହେବ ଦୃଢ କାର୍ଯ୍ୟାନୁଷ୍ଠାନ ନହେଲେ ବିଗିଡ଼ିବ ସ୍ଥିତି ଲକ୍ଡାଉନରେ ସ୍ଥିତି ଭଲ ନଥିବା କହୁଛନ୍ତି ବିଶେଷଜ୍ଞ ଏହା ସତ୍ତ୍ୱେ କାହିଁକି ଯତ୍ନବାନ ହେଉନାହାନ୍ତି ସରକାର ଯେଉଁ 4000 ଶିଶୁ ନିରୁଦ୍ଧିଷ୍ଟ ସେମାନଙ୍କର ସ୍ଥିତି କ'ଣ ସେମାନଙ୍କ ପରିବାର ବିଷୟରେ କେବେ ଭାବିଛନ୍ତି କି ସରକାର ପୁରୀ ଗୋପରୁ ପ୍ରଶାନ୍ତ ରାୟଙ୍କ ସହ ସମ୍ବଲପୁରରୁ ମଳା ଭୋଇଙ୍କ ରିପୋର୍ଟ ଅର୍ଗସ୍ ପରୀ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଲିଙ୍କକୁ ନେଇ ଚର୍ଚ୍ଚା ଗୋଟିଏ ପଟେ ଦୁଇ ଫାଳ କଂଗ୍ରେସ ଜଣେ କହୁଛି ଆଉ ଜଣେ କାଟୁଛି ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପାଇଁ ଛୋଟ ଘଟଣା ପରୀ ହତ୍ୟାକାଣ୍ଡ ସେପଟେ ଅରୁଣଙ୍କ ସୁରକ୍ଷାରେ ବାହାରିଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ ଗତକାଲି କରିଥିବା ପ୍ରେସ୍ମିଟ୍ରେ ସେ ଅରୁଣଙ୍କ ଇସ୍ତଫା ଦରକାର ନଥିବା କହିଥିଲେ ଏପରିକି ମନ୍ତ୍ରୀ ଏପରି କରିନଥିବେ ବୋଲି ସେ ମଧ୍ୟ ସେ କହିଥିଲେ ଯାହାକୁ ନେଇ କଂଗ୍ରେସର ଡବଲ ଷ୍ଟାଣ୍ଡାର୍ଡ ପଦାରେ ପଡ଼ିଛି କିଛିଦିନ ତଳେ ଦଳର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟ କହିଥିଲେ ସେ କଂଗ୍ରେସର ଅଭିମୁଖ ନେଇ ସନ୍ତୁଷ୍ଟ ନୁହନ୍ତି ତାରା ପ୍ରସାଦ ବାହିନପତି ଓ ନରସିଂହ ବୟାନଙ୍କୁ ନେଇ ବି ଚର୍ଚ୍ଚା ଏଭଳି କୁନିପରି ହତ୍ୟାକାଣ୍ଡ ଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ନିଜ ଷ୍ଟାଣ୍ଡ କ୍ଲିୟର କରିପାରୁନି କଂଗ୍ରେସ ଇଏ ଗୋଟିଏ ଛୋଟିଆ ଅଘଟଣ ପରବର୍ତ୍ତୀ ସମୟରେ ଆକୁ ପୋଲିସ ହତ୍ୟା ବୋଲି କହୁଛି ସେଥିରେ କାହାର ସମ୍ପୃକ୍ତି ଅଛି ନ ଅଛି ତଦନ୍ତ ହେଲେ ସିନା ଜଣାପଡ଼ିବ ପୋଲିସ କିଛି କହିଲାଣି କି ଏଇ ଯେଉଁ ନୟାଗଡ଼ ଇସ୍ୟୁ କଥା କହୁଛନ୍ତି ଆଇ ଗିଭ୍ ଅ କ୍ରୋନୋଲୋଜିକାଲ ଡେଟ୍ ଘଟଣା ଘଟିଲା 14 July ଡେଡ୍ ବଡି ମିଳିଲା 21 July ସେ କେଉଁଠୁ ମିଳିଲା ନା ସେମାନଙ୍କ ଘର ପଛଆଡ଼ୁ ମିଳିଲା ମୁଁ ଯେତିକି ଇନକ୍ୱାରି କରିଥିଲି 4 ମାସ ଧରି 4 months ଆ ପାସ୍ କାହାକୁ ପୋଲିସ ଜାଣିପାରିଲାନି ସେ ଗନ୍ଧ ଟିକେ ହେଲେ ପାଇପାରିଲେନି ଏବଂ ଯେଉଁ ରାଜନୈତିକ ଆରୋପ କରାହେଉଛି ସେ ରାଜନୈତିକ ଆରୋପରେ ମୁଁ ବିଶ୍ୱାସ କରେ ନାହିଁ ଯେ ମନ୍ତ୍ରୀ ନିଜେ ତାକୁ ମର୍ଡ଼ର କରିବାରେ ସହାୟତା କରିଥିବେ ବୋଲି ହୁଏତ ମନ୍ତ୍ରୀ ଯେଉଁମାନେ ମର୍ଡ଼ର କରିଥିବେ ସିଏ ତାଙ୍କର ଦଳର ଲୋକ ହେଇଥାଇ ପାରନ୍ତି ବା ତାଙ୍କ ସମର୍ଥକ ହେଇଥାଇ ପାରନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେଇପାରନ୍ତି ଦେଇଥାଇ ପାରନ୍ତି କିନ୍ତୁ ନିଜେ ମର୍ଡ଼ରରେ ଇନଭଲ୍ଭ ଥିବେ ସେ କଥା ମୁଁ ବିଶ୍ୱାସ କରେନି ବ୍ୟକ୍ତିଗତ ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ କିରାଣୀ ସଂଯୁକ୍ତା ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ ଜିଲ୍ଲାପାଳଙ୍କ ଅଫିସ୍ ସମେତ ନିଜ ଘର ସାତପୁରା କଟକ ଓ ପାଣିଶାଳିଆ ଭଡ଼ାଘର ସମେତ 4 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ 4 ଟିମ୍ରେ 9 ଇନ୍ସପେକ୍ଟର ସମେତ 30 କର୍ମଚାରୀ ଏକକାଳୀନ ଚଢ଼ାଉ ଜାରି ରଖିଛନ୍ତି ସଂଯୁକ୍ତା ଦାସ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥ ଜିଲ୍ଲା ପଞ୍ଚାୟତ ବିଭାଗରେ ସେକ୍ସନ ଅଫିସର ଭାବେ କାର୍ଯ୍ୟ କରୁଛନ୍ତି ସଂଯୁକ୍ତାଙ୍କର ସାତପୁରରେ ବିଳାସପୂର୍ଣ୍ଣ ଘର ରହିଥିବା ବେଳେ ଜିଲ୍ଲାପାଳଙ୍କ ଅଫିସ୍ ପଛପଟେ 2 ମହଲା ଘର କଟକ ଆଦିତ୍ୟ ରେସିଡେନ୍ସରେ ଆପାର୍ଟମେଣ୍ଟରେ ମଧ୍ୟ ଘର ରହିଛି ଏହା ସହିତ ବ୍ୟାଙ୍କରେ ରହିଥିବା ଏକ ଲକର ଖୋଲାଯିବା ପରେ ଟଙ୍କା ଓ ସୁନା ଅଳଙ୍କାର ବାବଦରେ ଜଣାପଡ଼ିବ ବୋଲି କହିଛନ୍ତି ଭିଜିଲାନ୍ସ ଇନ୍ସପେକ୍ଟର ସଂଯୁକ୍ତା ଦାସଙ୍କର ସେକ୍ସନ ଅଫିସର ଅଛନ୍ତି ଡିପିଓ ଜଗତସିଂହପୁର କଲେକ୍ଟରେଟ୍ରେ ତାଙ୍କର ଆୟ ବହୁତ ସମ୍ପତ୍ତି ଅଭିଯୋଗ ହୋଇଥିଲା ସେଥିରେ ଡିଷ୍ଟ୍ରିକ୍ଟ ସ୍ପେଶାଲ ଜଜ୍ ଭିଜିଲାନ୍ସ କଟକଙ୍କ ୱାରେଣ୍ଟ ବଳରେ ଏସ୍ପିଙ୍କ ଡାଇରେକ୍ସନରେ ଆମେ 4 ଜାଗାରେ ସର୍ଚ୍ଚ ଚାଲିଛୁ ଗୋଟେ ହେଲା ସାତପୁରା ତାଙ୍କର ଏଇ ଘରଟା ଆଉ ଗୋଟେ ପେନିଶାଳିଆ ଜଗତସିଂହପୁର ଟାଉନ୍ ଆଉ ଗୋଟେ ହେଲା ଆଦିତ୍ୟ ରେସିଡେନ୍ସି କଟକ ଆଉ ଗୋଟେ ହେଲା ଅଫିସ 4 ଜାଗାରେ ଆମର 30 ଟିମ୍ ରେଡ୍ ଚାଲିଛି ସାଇମଲଟେନିୟସ୍ ରେଡ୍ ଚାଲିଛି କିଛି କାଗଜପତ୍ର ସବୁ ଆମେ ଆକଳନ କରୁଛୁ ଗୋଟେ ଗୋଟେ କାଗଜପତ୍ର ଭେରିଫାଏ କରୁଛୁ ବ୍ୟାଙ୍କ ଡକ୍ୟୁମେଣ୍ଟସ LIC ପଲିସି ଆଉ ଏଇଟା ସବୁ ଭେରିଫାଏ ହେଉଛି ଭେରିଫାଏ ହେଲା ପରେ ଜଣାପଡ଼ିବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଓବାଦୀ PLG ସପ୍ତାହ ପାଳନ କରାଯାଉଛି ଆଜିଠାରୁ ଆରମ୍ଭ ହୋଇଥିବା PLGA ସପ୍ତାହ 8 ପର୍ଯ୍ୟନ୍ତ ଚାଲିବ ଏଥିନିମନ୍ତେ ଗତ କିଛିଦିନ ତଳେ ପାଟଶାଲିଠାରେ ପୋଷ୍ଟର ବ୍ୟାନର ମାରି ସପ୍ତାହ ପାଳନ ପାଇଁ ମାଓବାଦୀ ଆହ୍ୱାନ ଦେଇଥିଲେ ଏସବୁକୁ ଦୃଷ୍ଟିରେ ରଖି ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପୁଲିସ୍ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏହି ସମୟରେ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଅଞ୍ଚଳରେ ଲୋକଙ୍କ ସହ ସଭା ସମିତି କରି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟକୁ ବିରୋଧ କରି ଲୋକମାନଙ୍କୁ ନିଜ ଦଳରେ ସାମିଲ କରାଇଥାନ୍ତି ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଭଣ୍ଡୁର କରିବା ପାଇଁ ପୋଡ଼ାଜଳା ବିସ୍ଫୋରଣ
ଆବରଣ କରି ସାଧାରଣ ସମ୍ପତ୍ତି ସବୁ ନଷ୍ଟ କରିଥାନ୍ତି। ରାୟଗଡ଼ା ପୋଲିସ ପକ୍ଷରୁ ସହରରେ ନୌକା ଚେକିଂ ଠାରୁ ଆରମ୍ଭ କରି ସହରର ପ୍ରବେଶ ପଥରେ ଯାଞ୍ଚ କଡ଼ାକଡ଼ି କରାଯାଇଛି। ସେହିପରି ଗୁଇନ୍ଦା ବିଭାଗକୁ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟ ରହିବା ସହ ସୀମାନ୍ତ ଅଞ୍ଚଳରେ କମ୍ବିଂ ଜୋରଦାର କରାଯାଇଛି, ଯେଉଁଥିରେ ରାୟଗଡ଼ା ପୋଲିସ ସହ ସିଆର୍ପିଏଫ୍ ଓ ବିଏସ୍ଏଫ୍ ଯବାନ ସାମିଲ ହୋଇଛନ୍ତି। ଆମର ସବୁବେଳେ ଆମେ ହିରାଡ଼ ଆମ୍ନେସନ୍ ଅପରେସନ୍ ଆମେ କରିବୁ, ଆମର ଇଣ୍ଟେଲିଜେନ୍ସ ଗ୍ୟାଦରିଂ ବି ଆମେ ଠିକ୍ ରଖିବୁ, ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ଅପରେସନ୍ସ ବି ଆମେ କଣ୍ଟିନ୍ୟୁଅସ୍ କରିବୁ। ଅଜୟ ରଥ ଯୋଡ଼ି ହୋଇଛନ୍ତି। ତେବେ ଅଜୟ, ଜାଣିବାକୁ ଚାହିଁବା ଯାହା ବର୍ତ୍ତମାନ ପିଏଲ୍ଜିଏ ସପ୍ତାହ ପାଳନ କରାଯାଉଛି ଏବଂ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ସେଠାରେ କ'ଣ ରହିଛି ଏବଂ ପୁରା ଅଞ୍ଚଳର ଚିତ୍ର କ'ଣ ରହିଛି? ହଁ ଦେଖନ୍ତୁ ଚିନ୍ମୟ, ବର୍ତ୍ତମାନ ମାନେ ଯେଉଁ କିଛି ଦିନ ପୂର୍ବରୁ ପାର୍ଶାଳୀ ଅଞ୍ଚଳରେ ସେମାନଙ୍କର ମାନେ ସ୍ଥିତି ଜାହିର କରିଥିବା ନେଇ ସୂଚନା ରହିଥିଲା, ଯେହେତୁ କି ସେମାନେ ତାଙ୍କର ପୋଷ୍ଟର ବ୍ୟାନର ମାଧ୍ୟମରେ ସେମାନଙ୍କର ମାନେ ସ୍ଥିତି ଜାହିର ରହିଥିବା ନେଇ ସୂଚନା ଦେଇଥିଲେ। ଆଉ ବିଭିନ୍ନ ସମୟରେ ଯଦି ଆମେ କହିବାକୁ ଯଦି ଆମେ ଯିବା ବିଭିନ୍ନ ସମୟରେ ସେମାନଙ୍କର ମାନେ ମାଓପ୍ରବଣ ଇଲାକା ଗୁଡାକରେ ସେମାନଙ୍କ ପୋଷ୍ଟର ବ୍ୟାନର ସେମାନଙ୍କ ମଝି ମଝିରେ ସେମାନେ ପାରି ଲୋକଙ୍କୁ ମାନେ ସେମାନଙ୍କ ସ୍ଥିତି ଜାହିର କରିଥିବା ଜଣାନ୍ତି। କିନ୍ତୁ ଏ ନେଇ ଯେତେବେଳେ ଆମେ ରାୟଗଡ଼ା ଏସ୍ପି ସମାନ ବିବେକଙ୍କ ସହିତ ଯୋଗାଯୋଗ କରିଥିଲୁ, ତ ବର୍ତ୍ତମାନ ତାଙ୍କର ପିଏଚ୍ଜି ସପ୍ତାହ ଚାଲୁଥିବାରୁ ପୋଲିସ ପକ୍ଷରୁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ବିଭିନ୍ନ ସ୍ଥାନରେ ପିକେଟିଂ ଚାଲିଛି, ଜିଲ୍ଲାର ସୀମା ଗୁଡାକ ସିଲ୍ କରି ମାନେ ଯିବା ଆସିବା ଗାଡ଼ି ଗୁଡାକ ତନଖୀ କରାଯାଉଛି। ଏବଂ ଯଦି କହିବା ଯୋଉ ମାଓପ୍ରବଣ ଅଞ୍ଚଳ ଗୁଡାକରେ ମଧ୍ୟ ସିଆର୍ପିଏଫ୍ ଏବଂ ଓଡ଼ିଶା ପୋଲିସ ତରଫରୁ କୁମ୍ବିଂ ଜୋରଦାର କରାଯାଇଛି। ଏମିତି ଯଦି କହିବାକୁ ଗଲେ ରାୟଗଡ଼ାର ମାନେ ସେମିତି କିଛି ତାର ମାନେ ଅତି ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ସେମାନେ ରହିଲେ ମଧ୍ୟ ପୋଲିସ ପ୍ରଶାସନ ମଧ୍ୟ ତାକୁ ମାନେ ଟକ୍କର ଦେଇ ଚାଲିଛି। ଚିନ୍ମୟ, ତେବେ ବର୍ତ୍ତମାନ ସୁଦ୍ଧା ଯେହେତୁ ମାଓବାଦୀମାନେ ଏଇ ପିଏଲ୍ଜି ସପ୍ତାହରେ ଅନେକ ପ୍ରକାର ସେମାନଙ୍କର ଯାହା ରହିଛି ଯେ ବାସ୍ତବିକ ଭାବରେ କିଭଳି ଭାବରେ ସେ ଅଞ୍ଚଳରେ ନିଜର ପତିଆରା ଜାହିର କରିପାରିବେ ତାକୁ ନେଇକି ଅନେକ ପ୍ରକାର କାର୍ଯ୍ୟକଳାପ କରିଥାନ୍ତି, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଚିତ୍ର ଆସୁଛି କି? ନାଇଁ, ବର୍ତ୍ତମାନ ସୁଦ୍ଧା ସେମିତି ସେମାନଙ୍କ ସ୍ଥିତି ଜାହିର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ପୋଲିସ ମଧ୍ୟ ବ୍ୟାପକ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାରୁ ସେମାନଙ୍କ ସେମିତି କୌଣସି ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅଘଟଣ ସେମିତି ସୂଚନା ହସ୍ତଗତ ହୋଇନାହିଁ। ଚିନ୍ମୟ, ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କର ସମସ୍ତ ତଥ୍ୟ ଏବଂ ଆଲୋଚନା ପାଇଁ। ଆପଣ ଶୁଣୁଥିଲେ ଅଜୟ ରଥ, ଆମ ପ୍ରତିନିଧି, ଯିଏକି ମାଓବାଦୀ ପିଏଲ୍ଜି ସପ୍ତାହ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ସୁନ୍ଦରଗଡ଼ କୋଇଡ଼ା ବ୍ଲକ କାଲଟା ଫାଣ୍ଡି ଅନ୍ତର୍ଗତ କମଣ୍ଡ ଗାଁରେ ମୁଣ୍ଡା ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ। ଗାଁର ବାଜୁ ମୁଣ୍ଡାଙ୍କୁ କିଛି ଯୁବକ ଘରେ ନିର୍ମମ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହାପରେ କିଛି ଦୂରରେ ଉକ୍ତ ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ଘଟଣା ଆଜି ସାମ୍ନାକୁ ଆସିଛି। ଗତ ନଭେମ୍ବର 13 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ 17 ତାରିଖ ଦିନ ପରେ କୂଅରୁ ଶବ ଉଦ୍ଧାର କରାଯାଇଥିଲା। ବାଜୁ ମୁଣ୍ଡା ଜଣେ ଦିନ ମଜୁରିଆ, ଝାଟିମାଟି ଘରେ ନିଜ ସ୍ତ୍ରୀ ଶାନ୍ତି ମୁଣ୍ଡା, 10 ବର୍ଷର ପୁଅ ମା ବେଲମୁଣ୍ଡା ସହ ରହୁଥିଲେ। ଗତ 13 ତାରିଖ ଦୀପାବଳି ଦିନ ତାଙ୍କ ସ୍ତ୍ରୀ ନିକଟରେ ଥିବା ନିଜ ବାପ ଘରକୁ ଯାଇଥିବା ବେଳେ ବାଜୁଙ୍କ ମା ଓ ପୁଅ ନିକଟସ୍ଥ ରାଇକଳା ଗାଁରେ ଥିବା ତାଙ୍କ ଭଉଣୀ ଭିଣୋଇଙ୍କ ଘରକୁ ଯାଇଥିଲେ, ଫଳରେ ଘରେ ଏକୁଟିଆ ରହିଥିଲେ ବାଜୁ। ସେହି ସୁଯୋଗରେ ଗାଁର କିଛି ଯୁବକ ପୂର୍ବରୁ ଘଟିଥିବା କୌଣସି ବଚସାକୁ କେନ୍ଦ୍ର କରି ବାଜୁ ମଣ୍ଡାଙ୍କୁ ନିର୍ମମ ଭାବେ ହତ୍ୟା କରି ଗାଁଠୁ ଅଳ୍ପ ଦୂରରେ ଥିବା ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କୋଇଡ଼ା ବ୍ଲକ କାଲଟା ଫାଣ୍ଡି ଅନ୍ତର୍ଗତ କମଣ୍ଡ ଗାଁରେ ମୁଣ୍ଡା ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟାକାଣ୍ଡରେ ଗାଁର ବାଜୁ ମୁଣ୍ଡାଙ୍କର ହତ୍ୟା କରାଯାଇଛି। ବାଜୁ ମୁଣ୍ଡାଙ୍କୁ କିଛି ଯୁବକ ନିର୍ମମ ଭାବେ ହତ୍ୟା କରିଥିବା ବର୍ତ୍ତମାନ ଅଭିଯୋଗ ଆସୁଛି। ଏହାପରେ କିଛି ଦୂରରେ ଥିବା ଉକ୍ତ ପରିତ୍ୟକ୍ତ କୂଅରେ ପକାଇ ଦେଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ଗତ ନଭେମ୍ବର 13 ତାରିଖରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ 17 ତାରିଖ ଦିନ କୂଅରୁ ଶବ ଉଦ୍ଧାର କରାଯାଇଥିଲା। ବାଜୁ ମୁଣ୍ଡା ଜଣେ ଦିନ ମଜୁରିଆ ଥିଲେ ଏବଂ ତାଙ୍କ ସହିତ ତାଙ୍କର ନିଜ ସ୍ତ୍ରୀ ଏବଂ ପୁଅ ଏବଂ ମା ସହିତ ସେ ଘରେ ରହୁଥିଲେ, କିନ୍ତୁ 13 ତାରିଖ ଦିନ ଦୀପାବଳି ହୋଇଥିବାରୁ ସେହିଦିନ ମା ପୁଅ ଏବଂ ସ୍ତ୍ରୀ କୌଣସି ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ ଏବଂ ତା'ର ସୁଯୋଗ ନେଇକି ଗାଁର କିଛି ଯୁବକ ତାଙ୍କୁ ହତ୍ୟା କରିଥିବା ବର୍ତ୍ତମାନ ଅଭିଯୋଗ ଆସୁଛି।
ବଲିଉଡ ଅଭିନେତା ତଥା ବିଜେପି ସାଂସଦ ସନି ଦେଓଲଙ୍କୁ କରୋନା। ହିମାଚଳ ପ୍ରଦେଶର ସ୍ୱାସ୍ଥ୍ୟ ସଚିବ ଏହି ସୂଚନା ଦେଇଛନ୍ତି। ଏହା ସହ ସନି ଦେଓଲ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସନି ଦେଓଲ କିଛିଦିନ ହେଲା ହିମାଚଳର କୁଲ୍ଲୁରେ ଥିଲେ। ସେ ତାଙ୍କ ବନ୍ଧୁଙ୍କ ସହ ମୁମ୍ବାଇ ଯିବାକୁ ଯୋଜନା କରୁଥିଲେ। କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସେ ମନାଲିର ଏକ ଫାର୍ମ ହାଉସ୍ରେ ଅଛନ୍ତି। ସନି ଦେଓଲ କିଛିଦିନ ତଳେ କାନ୍ଧରେ ସର୍ଜରୀ କରିଥିଲେ। ସନି ଦେଓଲ ବର୍ତ୍ତମାନ ପଞ୍ଜାବର ଗୁରୁଦାସପୁରରୁ ବିଜେପି ସାଂସଦ ଅଛନ୍ତି। ପରି ତଦନ୍ତ ବାଟବଣା ହେବା ପଛରେ ଅଛନ୍ତି ଅରୁଣଙ୍କ ମନପସନ୍ଦର ପୋଲିସ ବାବୁ। କେଉଁ ଥାନାରେ କିଏ ପୋଲିସ ସେ କଥା ଅରୁଣଙ୍କ ସୁପାରିଶରେ ହିଁ ହୋଇଥାଏ। ଅଭିଯୁକ୍ତଙ୍କୁ ପୋଲିସ ଜେରା ନ କରି ଓଲଟା ପରି ବାପମାଙ୍କୁ ଜେରା କରିବା ଓ ଥାନାରେ ଅରୁଣଙ୍କ ମନପସନ୍ଦର ପୋଲିସ ବାବୁ ନିଯୁକ୍ତିର ଗୂଢ଼ ରହସ୍ୟ ହିଁ ପରି ତଦନ୍ତ ବାଟବଣାର ସତକୁ ସାମ୍ନାକୁ ଆଣିଥିବା ଅଭିଯୋଗ ହୋଇଛି। ହସ୍ତକ୍ଷେପ ହେଉଛି ବୋଲି ଏଥିରେ ସ୍ପଷ୍ଟ ଭାବରେ ଜଣାପଡ଼ି ଯାଉଛି। ମନ୍ତ୍ରୀ ଅରୁଣ ସାହୁଙ୍କ ନାଁରେ ସୂଚନା ଅଧିକାର କର୍ମୀଙ୍କ ଏ ଅଭିଯୋଗ ଠିକ ଗୋଟିଏ ବର୍ଷ ତଳର। ତେବେ ଆପଣଙ୍କ ମନକୁ ପ୍ରଶ୍ନ ଆସୁଥିବ, ଏ ଅଭିଯୋଗ ଏବେ କାହିଁକି? ପରି ହତ୍ୟାକାଣ୍ଡ ପରେ ପୋଲିସ ତଦନ୍ତ ବାଟବଣା ହେବା ସହ ରହିଛି ଏ ଅଭିଯୋଗର ଲିଙ୍କ। ନୟାଗଡ଼ ଲୋକଙ୍କ ଅଭିଯୋଗ, କେଉଁ ଥାନାରେ କିଏ ରହିବ, ସବୁ ନିଷ୍ପତ୍ତି ବାବୁ ଅରୁଣଙ୍କର। ତାଙ୍କ ମନପସନ୍ଦର ପୋଲିସ ବାବୁ ଜିଲ୍ଲାର ସବୁ ଥାନାରେ ଅଛନ୍ତି। ଏମିତିକି ପରି ହତ୍ୟାକାଣ୍ଡ ପରେ ନୟାଗଡ଼ ଥାନା ଅଧିକାରୀଙ୍କୁ 6 ଦିନ ଛୁଟିରେ ପଠାଯାଇଥିଲା ବୋଲି ସାଂଘାତିକ ଅଭିଯୋଗ ବି ହୋଇଛି। ନୟାଗଡ଼ରେ ଆଜ୍ଞା ଗଛରେ ପତ୍ର ଯଦି ହଲିବ, ଏଠି ଆମର ମନ୍ତ୍ରୀ ଅରୁଣ ବାବୁଙ୍କ ନିର୍ଦ୍ଦେଶରେ ହଲିବ ପୁରା କଣ୍ଟ୍ରୋଲ। ଯିଏ ଏସ୍ପି ରହିବ, କିଏ ରହିବ, କିଏ ଏସ୍ଆଇ ରହିବ, କିଏ ସବ୍ ଇନ୍ସପେକ୍ଟର ରହିବ, କେଉଁ ଥାନାରେ କିଏ ରହିବ, ସବୁ ସିଏ ନିର୍ଭର କରନ୍ତି, ସବୁ ତାଙ୍କ ଉପରେ ନିର୍ଭର କରନ୍ତି। ସବୁ ସବୁ ତାଙ୍କର କଣ୍ଟ୍ରୋଲ ଆଜ୍ଞା କ'ଣ ଆଇଏଏସ୍ ମାନେ ତାଙ୍କୁ ଆଜ୍ଞା ସାର୍ କହି ତାଙ୍କ କଥାରେ କାମ ଚାଲିଛି। ତାଙ୍କର ପ୍ରତି ଥାନାରେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ କଥା ଅନୁସାରେ କାମ ଚାଲିବ। ଯେଉଁ ଜିନିଷଟାକୁ ଦେଖିଲେ ନୟାଗଡ଼ର ପ୍ରତ୍ୟେକ ଲୋକ ଆଖିରୁ ଲୁହ ବହି ଯାଉଛି, ସେହିପରି ଜିନିଷରେ ଜଣେ ଆଇଆଇସି ଯିଏକି ସେଇ ସେଇ ପରି ହତ୍ୟାକାଣ୍ଡର ମାମଲାକୁ ତଦନ୍ତ କରୁଛନ୍ତି, ସିଏ ହଠାତ୍ 7 ଦିନ 6 ଦିନ ଛୁଟି ନେଇଯାଉଛନ୍ତି। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ହେବା ଦରକାର। ଯଦି ସୂଚନା ଅଧିକାର କର୍ମୀଙ୍କ ତଥ୍ୟ ଠିକ୍ ଓ ଲୋକଙ୍କ ଅଭିଯୋଗ ସତ, ତେବେ ପରି ତଦନ୍ତ ବାଟବଣା ପଛରେ ଅରୁଣଙ୍କ ହାତ ନାହିଁ, ଏକଥାକୁ ଅସ୍ୱୀକାର କରିହେବ ନାହିଁ। 2019 ମାର୍ଚ୍ଚ 1ରେ ସୂଚନା ଅଧିକାର ଅଭିଯାନ ସାମ୍ନାକୁ ଆଣିଥିବା ତଥ୍ୟ ଅନୁସାରେ ଏକା ଅରୁଣ ସାହୁ 11 ଜଣ ପୋଲିସକୁ ନିଜ ମନପସନ୍ଦର ସ୍ଥାନରେ ରଖିବାକୁ ସୁପାରିଶ କରିଥିଲେ। ଏ ଧାରା ଏବେ ବି ଜାରି ରହିଛି, ଏକଥା ଆମେ କହୁନୁ। ଶୁଣନ୍ତୁ କ'ଣ କହୁଛନ୍ତି ନୟାଗଡ଼ର ଲୋକ ଓ ସୂଚନା ଅଧିକାର କର୍ମୀ। ପୋଲିସ ତ ଏଠି ଲୁଚୁକାଳି ଖେଳୁଛି, କେବଳ ତ ସେ କେବଳ ତାଙ୍କ ଚାକିରି ବଞ୍ଚେଇକି ମନ୍ତ୍ରୀଙ୍କ ଦୟାରେ ସେମାନେ ଏଠି ଅଛନ୍ତି। କାଳେ ମନ୍ତ୍ରୀ ବଦଳେଇ କରିଦେବେ କି କ'ଣ କରିଦେବେ, ତେଣୁ ଏଇଠି ତ ଖାଇପିଇକି ପୋଲିସବାଲା ସେ ଆରାମସେ ଅଛନ୍ତି, ସେମାନଙ୍କର ଚିନ୍ତା କିଛି ନାହିଁ। ମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଲେ ପୋଲିସ ସେଇଆ ହିଁ ଏଠି କରୁଛି। ସବୁ ସବୁ ଆଜ୍ଞା କିଛି ମନ୍ତ୍ରୀଙ୍କ ଇଏରେ କିଛି ପତ୍ର ହେଲାନି, ସବୁବେଳେ ଗୋଟେ କନଷ୍ଟେବଲ ଟ୍ରାନ୍ସଫର କରନ୍ତି ମନ୍ତ୍ରୀ ଏଇଠି। ଆଇଆଇସି ବି ଯାହା ପଇସା କଲେକ୍ସନ କରେ ସେଥିରୁ ବି ଚାନ୍ଦା ନିଅନ୍ତି ମନ୍ତ୍ରୀ। ଓଡ଼ିଶାରେ ଏବେ ବହୁତ ଜାଗାରେ ଯେଉଁମାନେ ପୋଲିସ ପୋଷ୍ଟିଂ ହେଉଛି, ଆଇଏସି ଲେବଲ୍ ହେଉ, ଡିଏସ୍ପି ଲେବଲ୍ ହେଉ, ଆଡ଼ିସନାଲ୍ ଏସ୍ପି ଲେବଲ୍ ହେଉ, ମନ୍ତ୍ରୀମାନେ ସୁପାରିଶ କରୁଛନ୍ତି ଏବଂ ଅରୁଣ ସାହୁ ବି ଅନେକ ସୁପାରିଶ କରିଛନ୍ତି ଏବଂ ତାଙ୍କ ସୁପାରିଶ ବି କାର୍ଯ୍ୟକାରୀ ହେଇଛି। ତେଣୁ ଇଏ ହେଉଛି ପ୍ରକୃତରେ ଯେଉଁ ସର୍ଭିସ୍ କଣ୍ଡକ୍ଟ ରୁଲ୍ସ ଯେଉଁ ଅଛି ଏଇଟା ତା ବିରୁଦ୍ଧରେ ଯାଉଛି ଏବଂ ସରକାର ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। ତେବେ ମନପସନ୍ଦର ପୋଲିସକୁ ଥାନାରେ ରଖିବା ଓ ସେଇଥିପାଇଁ ପରି ହତ୍ୟା ତଦନ୍ତ ବାଟବଣାକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ଏସ୍ପି ନିଜେ ସେ ଯେଉଁ ପରୀର ବାପା ମାଆଙ୍କୁ ଧମକ ଦେଉଛନ୍ତି ଏବଂ ତାର ବଡ଼ବାପା ସରପଞ୍ଚକୁ ଧମକ ଦେଉଛନ୍ତି, ଏଥିରୁ ଜଣାପଡ଼ୁନାହିଁ କି ପ୍ରଶାସନ କେମିତି ଚାଲିଛି ଏବଂ ପ୍ରଶାସନ ଅରୁଣ ବାବୁଙ୍କର ଇଚ୍ଛା ମୁତାବିକ ଚାଲିଛି। ପ୍ରଶାସନ ଗୋଟେ ନିରପେକ୍ଷ ଭାବରେ କାମ କରିବା କଥା, ଏଇ ଜାଗାରେ ନିରପେକ୍ଷ ଭାବରେ କାମ କରିନାହିଁ। ମନ୍ତ୍ରୀ ଏବଂ ବିଧାୟକଙ୍କ ମନପସନ୍ଦର ଯଦି ଆଇଆଇସି ଥାନାରେ ନିଯୁକ୍ତ ହେବେ ତାହେଲେ ଲୋକଙ୍କ ପ୍ରତି ବିପଦ। ମନ୍ତ୍ରୀ ଲେଖିବେ, ନେତା ଲେଖିବେ, ସେଥିପାଇଁ ଆଇଆଇସି ପୋଷ୍ଟିଂ ହେବେ, ଏଥିରେ ଯେଉଁ ହସ୍ତକ୍ଷେପ, ଇଏ ରାଜନୈତିକ ଲୋକଙ୍କର ପ୍ରଶାସନିକ କାର୍ଯ୍ୟରେ ବେଶୀ ହସ୍ତକ୍ଷେପ ହେଲେ ସେ ଅରାଜକତା ସୃଷ୍ଟି କରେ। ଏବେ 4 ଦିନ ତଳେ ହାଉସ ଯେତେବେଳେ ବସିଥିଲା, ଆପଣମାନେ ସମସ୍ତେ ଥିଲେ, ଯେଉଁ ହାଉସ ପାଇଁ ପ୍ରତ୍ୟେକ ଦିନ ଖର୍ଚ୍ଚ ହେଉଛି 50 ଲକ୍ଷ ଟଙ୍କା, ସେ ହାଉସରେ ଆଗ କ୍ରାଇମବ୍ରାଞ୍ଚ ଇନକ୍ୱାରି କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାପରେ ଏସ୍ଆଇଟି ଇନକ୍ୱାରି ଯେଉଁଟା ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ହେବ ତା ଉପରେ କହିଲେ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁସାରେ 2015 ମେ ମାସରୁ 2018 ଡିସେମ୍ବର ଭିତରେ କନେଷ୍ଟବଳ, ଆଇଆଇସି, ଡିଏସ୍ପି ଓ ଏସ୍ପିଙ୍କୁ ମିଶାଇ
230 ଜଣ ପୋଲିସ କର୍ମଚାରୀଙ୍କ ବଦଳି ପାଇଁ ସୁପାରିଶ କରିଛନ୍ତି ବିଜେଡ଼ିର ଗଣ୍ଡା ଗଣ୍ଡା ବିଧାୟକ ଓ ମନ୍ତ୍ରୀ। ତେବେ ପରୀ ହତ୍ୟା ତଦନ୍ତକୁ ପୋଲିସ ଜାଣିଶୁଣି ବାଟବଣା କରିବାର ଅଭିଯୋଗ ପରେ ନେତା ପୋଲିସ ନେକ୍ସସ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ପରୀ ହତ୍ୟାକାଣ୍ଡ ଅପହରଣ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ପରୀ ମାମଲା ଏକ ସଙ୍ଗୀନ ଘଟଣା ହୋଇଥିବା ବେଳେ ତୁରନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ଦାବି ଜୋର ଧରିଥିବା ବେଳେ ସେପଟେ ମନ୍ତ୍ରୀ ଅରୁଣ ସାହୁଙ୍କ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କରିଛନ୍ତି ପରୀଙ୍କ ବାପା ଅଶୋକ ସାହୁ। ମନ୍ତ୍ରୀ ଅରୁଣ ସାହୁଙ୍କ ପାଇଁ ବଢିଲା ଅଡୁଆ। ପରୀ ହତ୍ୟାକାଣ୍ଡ ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ପଲିଗ୍ରାଫ ଟେଷ୍ଟ କରିବା ଦାବି ଜୋର ଧରିଲା। ପଲିଗ୍ରାଫ ଟେଷ୍ଟ ହେଲେ ସବୁ କଥା ପଦା କରିବ, ତେଣୁ ପଲିଗ୍ରାଫ ଟେଷ୍ଟ କରିବା ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ କହିଛନ୍ତି ଏ ପ୍ରସଙ୍ଗ ଏକ ସଙ୍ଗୀନ ପ୍ରସଙ୍ଗ, ପରୀ ପରିବାରକୁ ନ୍ୟାୟ ମିଳିବା ଦରକାର। ଯିଏ ଏହି ପ୍ରସଙ୍ଗରେ ଦୋଷୀ ସେମାନଙ୍କ ପଲିଗ୍ରାଫ ଟେଷ୍ଟ କରିବା ଦରକାର ବୋଲି କହିଛନ୍ତି ସୁର। ସେହିପରି ସୁରଙ୍କ ଦାବି ସହ ସ୍ୱର ମିଶାଇଛନ୍ତି ପ୍ରଦୀପ ମାଝୀ। ପ୍ରଦୀପ କହିଛନ୍ତି ପ୍ରଥମେ ତଦନ୍ତ ହେବା ପୂର୍ବରୁ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦେବା ଦରକାର। କେବଳ ଅରୁଣ ସାହୁ ନୁହେଁ, ଅଭିଯୁକ୍ତ କୁହାଯାଉଥିବା ବାବୁଲି ନାୟକଙ୍କ ପଲିଗ୍ରାଫ ଟେଷ୍ଟ ହେଉ ବୋଲି କହିଛନ୍ତି ପ୍ରଦୀପ ମାଝୀ। ପରିବାର ଲୋକ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି, ମନ୍ତ୍ରୀ ଅରୁଣ ସାହୁଙ୍କ ନାଁ ଅଭିଯୋଗ ଆଣୁଛନ୍ତି, ତାଙ୍କର ଗୋଟେ ସହକର୍ମୀ ବାବୁଲି ନାୟକ ତା ନାଁରେ ଅଭିଯୋଗ ଆଣୁଛନ୍ତି, ସେ ଆମ ଝିଅକୁ ମାରିଦେଲା ବୋଲି ଟେଷ୍ଟ କରିବ। ସମସ୍ତଙ୍କର ବୋଲି ଟେଷ୍ଟ ହେବ, କିଛି ଅସୁବିଧା ନାହିଁ। ଅରୁଣ ସାହୁଙ୍କର ବି ହେବା, ସେ ଯାହା ଚାହିଁବେ ଅରୁଣ ଚାହିଁଲେ ବି ତାହାର ବି ହବ। ବିଲକୁଲ ବାବୁଲା ନାୟକଙ୍କର ହବା ଉଚିତ ଏବଂ କ୍ୟାବିନେଟ ମନ୍ତ୍ରୀ ଅରୁଣ ସାହୁଙ୍କର ହବା ଉଚିତ ଯେ ସତ କଣ ଭୁଲ କଣ ସେମାନେ କୁହନ୍ତୁ, ଇନଭେଷ୍ଟିଗେସନକୁ ସମସ୍ତେ ଗ୍ରହଣ କରିବା ଉଚିତ। ନହେଲେ ଆଜି ଯୋଉ ରାଜନୈତିକ ପାର୍ଟି ମାନେ ଆବାଜ କରିଛନ୍ତି, ଆଗାମୀ ଦିନରେ ସମସ୍ତ ବେସରକାରୀ ସଂଗଠନ ମାନେ ଆବାଜ ଉଠାଇବେ ଏବଂ ଶେଷରେ ଓଡ଼ିଶାବାସୀ ୟା ପାଇଁ ଆବାଜ ଉଠାଇବେ। ସେପଟେ ବିଜେପି ମଧ୍ୟ ସମାନ ଦାବି ରଖିଛି। ବିଜେପି ନେତ୍ରୀ ଇରାନୀ ରାୟ କହିଛନ୍ତି ଏହି ଘଟଣାରେ ପରୀଙ୍କ ପରିବାର ସଦସ୍ୟଙ୍କ ପଲିଗ୍ରାଫ ଟେଷ୍ଟ ହେଲା, ମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କର ସହଯୋଗୀ ବାବୁଲି ନାୟକର ପଲିଗ୍ରାଫ ଟେଷ୍ଟ ହେବାର ଆବଶ୍ୟକ ରହିଛି। ତେବେ ମନ୍ତ୍ରୀ ଅରୁଣ ସାହୁ କ୍ୟାବିନେଟର ବରିଷ୍ଠ ମନ୍ତ୍ରୀ, କ୍ୟାବିନେଟ ମନ୍ତ୍ରୀ ଭାବେ ସେ ରହିଲେ ତଦନ୍ତ କେମିତି ଆଗେଇବ ବୋଲି ପ୍ରଶ୍ନ କରିଛନ୍ତି ଇରାନୀ। ଅନ୍ୟପଟେ ପରୀଙ୍କ ବାପା ଅଶୋକ ସାହୁ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି କରିଛନ୍ତି। ସମ୍ମାନ ଦଉଛି, କ୍ରାଇମବ୍ରାଞ୍ଚ ମୁଁ ସମ୍ମାନ ଦଉଛି, କିନ୍ତୁ ଏଇଟାରେ ଯେହେତୁ ଏଇଟା ଗୋଟେ ପାୱାରଫୁଲ ଲୋକଙ୍କର ଅନୁକମ୍ପା ରହୁଛି ସେଇ ଯେଉଁ ରାକେଟ ଉପରେ, ସେଇଥିପାଇଁ ନିହାତି ଏଠି ମନ୍ତ୍ରୀ ଇସ୍ତଫାଟା ରହିବା ଦରକାର। ଆମେ ଜଣାଉଛୁ ଯେ ଜିଲ୍ଲାପାଳଙ୍କୁ ନିରପେକ୍ଷ ତଦନ୍ତ କରାଯାଉ ଏବଂ ପରୀକି ନ୍ୟାୟ ଦିଆଯାଉ। ଏସ୍ଆଇଟି ଟିମ୍ ତ ଆସୁଛନ୍ତି, ଆଜି ସେମାନେ ଆସୁଛନ୍ତି, ସେମାନେ ଆଉ ନିରପେକ୍ଷ ତଦନ୍ତ କରି ଆଉ ମନ୍ତ୍ରୀଙ୍କୁ ବି ତଦନ୍ତ କରନ୍ତୁ, ପରିସରଭୁକ୍ତ କରି ଆଉ ଏଭଳି କିଡ଼ନୀ ରାକେଟକୁ ଧରନ୍ତୁ। ଆଜ୍ଞା, ହଁ ହଁ, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମନ୍ତ୍ରୀ ଇସ୍ତଫା ନଦେଲେ ନିରପେକ୍ଷ ତଦନ୍ତ ହେଇପାରିବନି। ପରୀକୁ ନ୍ୟାୟ ଦେବା ଦାବିରେ ସାମିଲ ହୋଇଛି ସାରା ଦେଶ। ସେପଟେ ପରୀ ପ୍ରସଙ୍ଗକୁ ନେଇ ତେଜୁଛି ଅସନ୍ତୋଷ। ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବି ଜୋର ଧରୁଥିବା ବେଳେ କଣ ରହୁଛି ସରକାରଙ୍କ ପଦକ୍ଷେପ, ଏହା ଉପରେ ରହିଛି ସମସ୍ତଙ୍କ ନଜର। ନୟାଗଡ଼ରୁ ସନ୍ତୋଷ ଜେନାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ରାଜ୍ୟରେ ଜାରି ରହିଛି ଶୀତର ଲହରୀ, ପ୍ରବଳ ଶୀତ ଅନୁଭୂତ ହେଲାଣି। ଚାରି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଏଠାରେ ସର୍ବନିମ୍ନ ତାପମାତ୍ରା 8.8 ଡିଗ୍ରୀ ରେକର୍ଡ କରାଯାଇଛି। ଏବେ କିଛିଦିନ ରାଜ୍ୟର ତାପମାତ୍ରା ଏମିତି ହିଁ ରହିବ। 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଗତ 24 ଘଣ୍ଟାରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ଓ ଖରାଟିଆ ରହିଥିଲା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ 3-4 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଏଥିସହ ଦକ୍ଷିଣ ଉପକୂଳ ଉତ୍ତର ଓଡ଼ିଶାରେ କିଛି କିଛି ସ୍ଥାନରେ ସର୍ବନିମ୍ନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ କମ୍ ରେକର୍ଡ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଚଳିତ ବର୍ଷ ଉଦ୍ଘାଟିତ ହୋଇଯାଇଛି କୋଣାର୍କ ମହୋତ୍ସବ 2020। ପ୍ରଥମ ସନ୍ଧ୍ୟାରେ ପ୍ରଥମେ ମଞ୍ଚକୁ ସାନିଟାଇଜ୍ କରାଯିବା ପରେ ଏହି ଉଦ୍ଘାଟନ ଉତ୍ସବ ପାରମ୍ପରିକ ଭାବେ ଅନୁଷ୍ଠିତ ହୋଇଥିଲା, ଯାହାକୁ ପ୍ରଥମେ ଭର୍ଚୁଆଲ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବା ପରେ ମଞ୍ଚରେ ଉପସ୍ଥିତ ଅତିଥିମାନେ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ କୋଭିଡ୍ ସଂକ୍ରମଣ ପାଇଁ କେବଳ 600 ଦର୍ଶକଙ୍କୁ ନେଇ ଏହି ମହୋତ୍ସବ ଆୟୋଜିତ ହୋଇଛି। ପ୍ରଥମ ଦିନରେ 2ଟି ପର୍ଯ୍ୟାୟରେ ଏହି ମଞ୍ଚରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଛି।
आसबा खेल संपर्कित खबर को सम्मान रक्षा पाई आज तृतीय दिनिकिया रे लढ़िप भारत प्रथम दुईट जाक दिनिकिया जीति सीरीज हाथ सारी घरोई ऑस्ट्रेलिया आज मानुका ओवाल ग्राउंड रे दिनिकिया सीरीज शेष मैच खेल श्रृंखलार फैसला हो सारी उभय दल मैच जितना लड़ाई में कोहल करेंगे ना मैच जीति सम्मान रक्षा करने टी ट्वेंटी सीरीज पूर्व आत्मविश्वास फेरी पाइबा चेष्टा कर टीम इंडिया अंपक्ष सीरीज क्लीन स्वीप करने भारत उपर प्राधान्य बजाय रखा चाहिए कंगारु दल भारत ऑस्ट्रेलिया तृतीय दिनिकिया सचिन को रिकॉर्ड भांगी पारती अधिनायक विराट कोहली द्रुततम बैट्समैन भाव 12,000 रन संग्रह करिपारे सचिन को रिकॉर्ड को टपी जावाई विराट को निकट एक सुजोग रही सचिन को रिकॉर्ड भांगी पाको मात्र 23 रन आवश्यक करुछंती कोहली जदि एही मैच रे कोहली आउ 23 रन संग्रह करती तेबे 12,000 रन संग्रह रे द्रुततम बैट्समैन र गौरव हासिल करबे सचिन 300 मैच खेली 12,000 रन पूरण करथिबा बेले कोहली केवल 242 मैच खेली एही रिकॉर्ड रो अधिकारी हेबे समय सर बुलेटिन कोई रखु नमस्कार।